ସହଜରେ ମିଳିଥାଏ ତାହା ସବୁଦିନ ରହି ନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ରହିଥାଏ। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ, ମଣିଷର ବ୍ୟବହାର ହିଁ ଶତ୍ରୁ ମିତ୍ର ସୃଷ୍ଟି ହୋଇଥାଏ। ଯେଉଁ ବ୍ୟକ୍ତି ନିଜର ଅଭ୍ୟାସ ବଦଳାଇ ଦେବ ସେ କାଲି ନିଜକୁ ବଦଳାଇ ପାରିବ। ଯିଏ ନିଜ ଅଭ୍ୟାସକୁ ବଦଳାଇ ପାରୁନି ତା ସହିତ କାଲି ବି ସେଇଆ ହେବ ଯାହା ଆଜି ଯାଏଁ ତା ସହିତ ହୋଇ ଆସୁଥିଲା। ଜୀବନରେ ଯେତେ ସମସ୍ୟା ଥାଉ ନା କାହିଁକି ଚିନ୍ତା କଲେ ତାହା ଦୁଇଗୁଣ ହୋଇଯାଏ। ନୀରବ ରହିଲେ ତାହା ଅଧା କମି ଯାଇଥାଏ ଓ ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ। ମଣିଷ ତା ଜୀବନରେ ସବୁ କିଛି ଭୁଲିଯାଏ, କିନ୍ତୁ ତା ମନକୁ ଯିଏ କଷ୍ଟ ଦେଇଥାଏ ମଣିଷକୁ ସେ କେବେ ବି ଭୁଲି ପାରେ ନା। ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ସୁଖ ମିଳୁଛି ବୋଲି ଗର୍ବ କରିବା ମଧ୍ୟ ଉଚିତ ନୁହେଁ। କାରଣ ସୁଖ ଓ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ବି ଛାଡ଼ି ନଥାଏ। ଆଖୁ ଅତ୍ୟନ୍ତ ମିଠା କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଳସ ବହୁତ ସୁନ୍ଦର ଅଟେ କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରନ୍ତି ନାହିଁ। ତେଣୁ ନିଜର ତୁଳନା ମଧ୍ୟ ଅନ୍ୟ କାହା ସହିତ କରନ୍ତୁନି।